ଆମମାନ କୁ ହିନ୍ଦୁ ବିରୋଧରେ ଯୋଉ ଷଡ଼ଯନ୍ତ୍ର ଆରମ୍ଭ ହେଇଛି ଏହି ଷଡ଼ଯନ୍ତ୍ର ହିନ୍ଦୁ ବିରୋଧୀ ଷଡ଼ଯନ୍ତ୍ର ଆମର ଓଡ଼ିଶାର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସମ୍ପୂର୍ଣ୍ଣ ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ରହିଛି। ପୁରୀ ହେଉଛି ଏକ ତୀର୍ଥକ୍ଷେତ୍ର, ପୁରୀ ଏକ କୌଣସି ପର୍ଯ୍ୟଟନ ସ୍ଥଳୀ ନୁହେଁ କିମ୍ବା ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଇଏ କୌଣସି ଖାଦ୍ୟ ନୁହେଁ, ସାଧାରଣ ଖାଦ୍ୟ ନୁହେଁ ଯେ ଯାହାକୁ ପ୍ରମୋଟ କରିବା ପାଇଁ କୌଣସି ପ୍ରମୋଟର ଦରକାର ବା କେହି ଆସିକରି ଏଠି ସେ ଖାଦ୍ୟର ପ୍ରଚାର କରିବା ଦରକାର। ଜଗନ୍ନାଥଙ୍କ ପ୍ରସାଦ ହେଉଛି ମହାପ୍ରସାଦ, ଜଗନ୍ନାଥଙ୍କ ସଂସ୍କୃତିରୁ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହୋଇକରି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କେରଳରୁ ଚାଲି ଆସିଥିଲେ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କେରଳରୁ ଚାଲି ଆସିଥିଲେ, ଗୁରୁ ନାନକ ଦେବ ପଞ୍ଜାବରୁ ଆସିଥିଲେ, ତୁଳସୀଦାସ ଜୀ ଉତ୍ତରପ୍ରଦେଶରୁ ଆସିଥିଲେ, ଗଣପତି ଭଟ୍ଟ ମହାରାଷ୍ଟ୍ରରୁ ଆସିଥିଲେ। ତ ସାରା ଭାରତବର୍ଷ କାହିଁକି ସାରା ବିଶ୍ୱର ଭକ୍ତମଣ୍ଡଳୀ ଜଗନ୍ନାଥଙ୍କ ପାଖକୁ ଆସନ୍ତି। ଜଗନ୍ନାଥ କା ଭାତ ଜଗତ ପସାରେ ହାତ, ସାରା ଜଗତ ଜଗନ୍ନାଥଙ୍କ ପ୍ରସାଦକୁ ହାତ ବଢ଼େଇକି ରହିଛି, ତାର ପ୍ରଚାରର କିଛି ଆବଶ୍ୟକତା ନାହିଁ। କିନ୍ତୁ ସେ କାମ୍ୟାଜାନୀ ନାମକ କୌଣସି ମହିଳା ଯିଏକି ଗୋମାଂସର ପ୍ରଚାର କରୁଛନ୍ତି, ତାଙ୍କୁ ଆଣିକି ଜଗନ୍ନାଥ ମନ୍ଦିର ଭିତରେ ବସେଇକରି ଜଗନ୍ନାଥଙ୍କର ମହାପ୍ରସାଦର ପ୍ରଚାର କରିବାର କିଛି ଆବଶ୍ୟକତା ନାହିଁ। ଲୋକ ଜଗନ୍ନାଥଙ୍କ ମହାପ୍ରସାଦ ପାଇଁ ପାଗଳ, ସେ ଜଗନ୍ନାଥ ମହାପ୍ରସାଦ ନେଇକି ସେ ନିର୍ମାଲ୍ୟ ନେଇକି ଶୁଖିଲା ନିର୍ମାଲ୍ୟ ନେଇକି ରଖୁଛନ୍ତି, ବର୍ଷ ସାରା ଖାଉଛନ୍ତି, ମଲା ବେଳକୁ ପାଟିରେ ଟିକେ ଦିଆଯାଉଛି। ତେଣୁ ଏ ପ୍ରକାର ଯେଉଁ ଜଘନ୍ୟ କୃତ୍ୟ ହେଇଛି ଯେ ଗୋମାଂସ ଭକ୍ଷଣକାରୀ ଯିଏ ଏଠି ପଘାରେ ଯଦି ଗାଈ ମରିଯାଏ ତାହେଲେ ବେକରେ ଗାଈ ପଘା ପକେଇକରି ପାଞ୍ଚ ଦୁଆର ବାର ଦୁଆର ବୁଲିକି ମାଗିବାକୁ ହୁଏ, ପ୍ରାଶ୍ଚିତ କରିବାକୁ ହୁଏ। ତ ସେଇ ଗୋମାଂସ ଭକ୍ଷଣକାରୀ ଯିଏ ଆସିକରି ଏଠି ଜଗନ୍ନାଥଙ୍କ ମହାପ୍ରସାଦ ଖାଉଛନ୍ତି, ତାଙ୍କ ଫଟୋ ନେଇକି ପ୍ରଚାର କରାଯାଉଛି, ଇଏ ଜଗନ୍ନାଥ ଭକ୍ତମାନଙ୍କ ପ୍ରତି ସାଂଘାତିକ ଆଘାତ, ଦାରୁଣ ଆଘାତ। ତେଣୁ ଜଗନ୍ନାଥ ଭକ୍ତମାନେ ଏହା ସହ୍ୟ କରିପାରିବେ ନାହିଁ। ଯେଉଁମାନେ ଏ ପ୍ରକାର ଜଘନ୍ୟ କାମ କରିଛନ୍ତି ତାଙ୍କ ବିରୁଦ୍ଧରେ ଶୀଘ୍ର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହା ଆମର ଦାବି। ନହେଲେ ପ୍ରତ୍ୟେକ ପ୍ରଖଣ୍ଡସ୍ଥ ବ୍ଲକ ସ୍ତରୀୟ ପଞ୍ଚାୟତ ସ୍ତରରେ ଏହି ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରାଯିବ, ଆଗାମୀ ଦିନରେ ଏହା ବିରୁଦ୍ଧରେ ପ୍ରଚଣ୍ଡ ଆନ୍ଦୋଳନ କରାଯିବ। ଆମ ମନରେ ସାର୍ ଗୋଟେ ପ୍ରଶ୍ନ ଆସେ, ସେ ଯେ ଖାଉଛନ୍ତି ଗୋମାଂସ ବୋଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଆପଣମାନେ ଜାଣୁଛନ୍ତି, ଆମେ ବି ଜାଣୁଛେ, ଆଜ୍ଞା, ସେ ଜଣେ ଗୋମାଂସ ଭକ୍ଷକ, ଏରକମ ଜଗନ୍ନାଥ ମନ୍ଦିରର କିଛି ସ୍କୁଟିନି ଅଛି କି? ଏମିତି ଆମେ ଜାଣୁଛେ ବହୁତ ମୁସଲିମ ଲୋକ, ବହୁତ ଗୋମାଂସ ଖାଇବା ଲୋକ, ବହୁତ ଲୋକ ବି ଏରକମ ସାଧାରଣ ଜେନେରାଲ ଭାବରେ ବି ମନ୍ଦିର ଭିତରେ ଜଗନ୍ନାଥ ମନ୍ଦିର ବାହାରେ ଯେଉଁ ବୋର୍ଡ ଲାଗିଛି ତା ଆପଣ ଦେଖିବେ, ଓନ୍ଲି ଅର୍ଥଡକ୍ସ ହିନ୍ଦୁଜ୍ ଆର୍ ଆଲାଉଡ଼, କେବଳ ଯେଉଁମାନେ ଜଗନ୍ନାଥଙ୍କ ଭକ୍ତ, ଯେଉଁମାନେ ସନାତନୀ, ଯେଉଁମାନେ ହିନ୍ଦୁ, ସେମାନେ କେବଳ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତାର କିଛି ସ୍କୁଟିନି ଅଛି କି? ଏମିତି ଭାବୁଛନ୍ତି କେହି ଯାଉନାହାନ୍ତି ବୋଲି, ଆଗରୁ ଯାଇନାହାନ୍ତି? ଶୁଣନ୍ତୁ, ଲୁଚା ଚୋରାରେ କିଏ ଯାଉଥିବ କ'ଣ କରୁଥିବ ସେ କଥା କୁହାଯାଇପାରିବ ନାହିଁ। କିନ୍ତୁ ଆପଣ ବି ଏକଥା ଜାଣିଛନ୍ତି, ସାରା ଦୁନିଆ ଜାଣିଛି ଯେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଚେଷ୍ଟା କରିକି ମଧ୍ୟ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିପାରିନଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।